ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଞ୍ଚଳରେ 30ରୁ ଉର୍ଦ୍ଧ କରତକଳ ଚାଲୁଛି। ବନ ବିଭାଗ କର୍ମଚାରୀମାନେ ସବୁ ଜାଣି ନିରବ ରହିବା ପଛରେ ବେଆଇନ କରତକଳ ଚାଲିବାକୁ ପରୋକ୍ଷରେ ନିର୍ଦ୍ଦେଶ ଦିଆଯାଉଥିବା ଅଭିଯୋଗ ହେଉଛି। ଏପରିକି ଗ୍ରାମାଞ୍ଚଳରେ ଗଛ ସବୁ ଚୋରା କାଠ ବେପାରୀଙ୍କ ଦ୍ୱାରା କଟା ଚାଲିଛି। ନିମାପଡ଼ା ବ୍ଲକର ତୁଳସୀପୁରଠାରେ 15ରୁ ଉର୍ଦ୍ଧ କରତକଳ ଦିନରାତି ଚାଲୁଛି। ଗତ କିଛିଦିନ ହେବ ବାହାରଣା ପଞ୍ଚାୟତର ବେଲପଡ଼ା ଗ୍ରାମର ଏକ ରାସ୍ତାକଡ଼ ଗୋଚର ଜମିରେ କରତକଳ ଦିନରାତି ଚାଲୁଛି। ସେଠାରେ ଚାଲୁଥିବା କରତକଳକୁ ବିଦ୍ୟୁତ୍ ବିଭାଗ ବିଦ୍ୟୁତ୍ ସଂଯୋଗ ଦେଲେ କିପରି ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେହିପରି ଠାକୁରପାଟଣାଠାରେ 3ଟି କରତକଳ, ବରେଇକଣ୍ଠାରେ ଗୋଟିଏ କରତକଳ ଚାଲୁଛି। ସେଠାରେ ବହୁ ମୂଲ୍ୟବାନ କାଠ ସବୁ ଚିରାଯାଇ ବହୁ ଦୂରଦୂରାନ୍ତକୁ ପଠାଯାଉଛି। ବନ ବିଭାଗ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଟିମ୍ ଓଡ଼ିଆ।